ଆଜି ମୁଁ ସୋୟାବଡ଼ିର ଗୋଟେ ରେସିପି ବନେଇବି। ସେଥିପାଇଁ ସୋୟାବଡ଼ିକୁ ଟିକେ ଗରମ ପାଣିରେ ଫୁଟେଇ ଦେଇଛି। ତାପରେ ତାକୁ ସଫା କରି ଧୋଇକରି ଏମିତି ଫାଳ କରିକି କାଟି ଦେଇଛି। ତାକୁ କାଟିକି ରଖିଦେଲି। ଏବେ ତାପରେ ଆମେ କ'ଣ କରିବା ନା ଟମାଟୋ, ଅଦା, ଜିରା ତାକୁ କ'ଣ କରିଛି, ଟିକେ ବାଟି ଦେଇଛି, ବାଟିକିରି ରଖିଛି। ଏଇଟା ମୁଁ ବିନା ପିଆଜ ରସୁଣର ବନେଇବି। କଡ଼େଇରେ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ତାପରେ ତେଲ ଟିକେ ଗରମ ହେଇଗଲା, ତା ଦେହରେ ଆମେ ସେଇ ମସଲାକୁ ଦେଇଦେବା, ଅଦା, ଜିରା ଆଉ ଟମାଟୋ। ସେ ପିରୁଟା ଆମେ ଦେଇଦେଲେ। ସବୁ ଦେଇ ସାରିଲା ପରେ ତାକୁ ଘାଣ୍ଟିବା, ଏମିତି ଟିକେ କଷିଦେବା। ଏବେ ତ ଶ୍ରାବଣ ମାସ ଚାଲିଛି, ଆମେ ଏମିତି ବିନା ପିଆଜ ରସୁଣର ସବୁ ନୂଆ ନୂଆ ରେସିପି ବନେଇକିରି ଆମେ ଖାଇପାରିବା। ଏଇଟା ଟିକେ ଘାଣ୍ଟି ହେଇଗଲା। ତାପରେ ଆମେ କ'ଣ କରିବା? ଏ ଘାଣ୍ଟି ହେଇସାରିଛି, ଟିକେ ଫୁଟୁଛି, ତା ଦେହରେ ଆମେ ଗୋଟେ ଚାମଚ ଲୁଣ ଦେଲି। ତାପରେ ଆଉ ଅଧା ଚାମଚ ଲୁଣ ଦେଲି, ଦେଢ଼ ଚାମଚ ଲୁଣ ଦେଲି। ଏଠି ମୁଁ ମୋର ଯେତିକି ସୋୟାବଡ଼ି ନେଇଥିଲି, ସେଇ ହିସାବରେ ଲୁଣ ଦେଲି। ତାପରେ ହଳଦୀ ଦେଲି ଗୋଟେ ଚାମଚ ଆଉ ଟିକେ। ତାପରେ ଇଏ କରି ପାଉଡ଼ର, କରି ପାଉଡ଼ର ବଡ଼ ଚାମଚରେ ଗୋଟେ ଚାମଚ ମୁଁ ଦେଇଦେଇଛି। ତାପରେ ସବୁକୁ ଘାଣ୍ଟି ଦେବା। ଏ ରେସିପିଟା ବହୁତ ସହଜ ଆଉ ଶୀଘ୍ର ବନିପାରିଥାଏ। ଆକୁ ସମସ୍ତେ ବନେଇକିରି ମଧ୍ୟ ଆମେ ଖାଇପାରିବା। ଏ ରେସିପିକି ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ, ଚକୁଳି ସହିତ ମଧ୍ୟ ଖାଇପାରିବା। ତାପରେ ଆମେ କ'ଣ କରିବା ନା ସୋୟାବଡ଼ିକୁ ଦେଇଦେବା। ଟିକେ ମସଲା ଆମର ରେଡ଼ି ହେଇଯାଇଥିଲା। ତାପରେ ଆମେ ସୋୟାବଡ଼ିକି ଦେଇଦେଲେ। ସୋୟାବଡ଼ିକି ଦେଇସାରିଲା ପରେ ତାକୁ ଟିକେ ଘାଣ୍ଟିବା। ଯେହେତୁ ଅତି ଶୁଖିଲା କରି ଆମେ ଚୁପୁଡ଼ି ଦେଇଛେ, ଆଉ କଡ଼େଇକି ଏମିତି ଧରିକିରି ତାକୁ ଏମିତି ଭଲ ଭାବରେ ଆମେ ଘାଣ୍ଟି ଦେବା। ଏବେ ଭଲ ଭାବରେ ଘାଣ୍ଟି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ତାପରେ ଟିକେ କାଶ୍ମୀରୀ ଚିଲି ଅଧା ଚାମଚ ଦେଇଛି, ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଛି। ରାଗ ନିଜ ହିସାବରେ ପକାଇ ପାରିବେ, କମ୍ ବେଶୀ କରିପାରିବେ। ତାପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ନାହିଁ, ମିଡ଼ିୟମରେ ରଖିବା ଆଉ ତାକୁ ଘାଣ୍ଟିବା। ଏମିତି ସୋୟାବଡ଼ି ରେସିପି ବନେଇଲେ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ହେଇଥାଏ। ଆଉ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ବ୍ରତ ପୂଜାରେ ମଧ୍ୟ ଆମେ ଖାଇପାରିବା। ଏମିତି ଭଲ ଭାବରେ ଘାଣ୍ଟି ଦେଲେ, ଟିକେ ପାଣି ଦେଇଦେଲି। ତାପରେ ଆଉ ଟିକେ ଘାଣ୍ଟି ଦେବା। ସୋୟାବଡ଼ିକୁ ମୁଁ ଏଥରକ ଏଇଟା ନୂଆ ଷ୍ଟାଇଲରେ କାଟିଛି। ଭାବିଲି ଟିକେ ପତଳା ପତଳା କରି କାଟିଦେଲେ ଆଉ ବହୁତ ଭଲ ଭାବରେ ମସଲା ସବୁ ମିଶିଯିବ ଆଉ ବହୁତ ଟେଷ୍ଟ ଲାଗିବ, ସେଥିଲାଗି ଏମିତି କାଟିଛି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି କାଟିଛି, ନାଇଁ ତ ମୋଟା ମୋଟା କରି କାଟେ। ବଡ଼ ବଡ଼ ଥିଲା ଯେହେତୁ ମୁଁ କାଟି ଦେଇଛି, ନହେଲେ ଛୋଟ ଥିଲେ କାଟିବାକୁ ପଡ଼ିନଥାନ୍ତା। ତାପରେ ଟିକେ ପାଣି ଦେଇଦେବା। ଦେଖନ୍ତୁ କେତେ ହାଲକା ହାଲକା ଦିଶୁଛି, ମସଲା ବହୁତ କମ୍ ଅଛି, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଲାଗିବ, ବହୁତ ବଢ଼ିଆ ଟେଷ୍ଟ। ଆମେ ସବୁବେଳେ ଚେଷ୍ଟା କରେ କମ୍ ତେଲ ମସଲାରେ ଯେମିତି ଭଲ କରି ବନେଇବା। ଭଲ ରେସିପି ବନେଇଲେ ଯେମିତି ଆମ ପରିବାରରେ ସମସ୍ତେ ସୁସ୍ଥ ରହିବେ ଆଉ ଖାଇକିରି ବହୁତ ଭଲ ଲାଗିବ ତାକୁ ମଧ୍ୟ। ସବୁବେଳେ ଆମେ ଚେଷ୍ଟା କରୁ। ଏମିତି ବେସନ ଟିକେ ଦେଇଦେବା। ଯେହେତୁ ପତଳା ଝୋଳ ହେଇଛି, ମସଲା ବହୁତ କମ୍ ଅଛି, ଆମେ ଟିକେ ବେସନକୁ ଗୋଳିକିରି ଏଥିରେ ଦେଇଦେବା ଅଳ୍ପ। ଗୋଟେ ବଡ଼ ଚାମଚ ବେସନ ମୁଁ ନେଇଥିଲି ଆଉ ତାକୁ ଟିକେ ଗୋଳିଦେଲି ଆଉ ଦେଇଦେଲି। ଏ ଟେଷ୍ଟ ବହୁତ ବଢ଼େଇ ଦେବ ଆଉ ଗ୍ରେଭି ମଧ୍ୟ ମୋଟା କରିଦେବ। ତେଣୁ ଜଣା ପଡ଼ିବନି ଆମେ କେତେ କମ୍ ମସଲାରେ ଏ ରେସିପିଟାକୁ ବନେଇଛେ। ହେଇଗଲା। ଏବେ ଆମର ପୁରା ସବୁ ଜିନିଷ ପଡ଼ିଗଲା। ଏବେ ଆମେ ତାକୁ ଘୋଡ଼େଇ ଦେବା। ବେଶୀ ସମୟ ଲାଗିବନି, ଜଲ୍ଦି ବନିଯିବ ଆମର ଏ ରେସିପିଟି। 5 ମିନିଟ୍ ହେଇଗଲା। ମୁଁ ତାପରେ ଟିକେ ଘାଣ୍ଟିଲି। ଏମିତି ଏବେ ଘାଣ୍ଟିବା। ଦେଖନ୍ତୁ ପାଣି ଅଛି, ଏବେ ଆଉ ଟିକେ ପାଣି ମାରିବା। ଯେହେତୁ ପତଳା ପତଳା କରି କାଟିଛେ, ଦିଶୁଛି ବଡ଼ ବଡ଼ କିନ୍ତୁ ବହୁତ ପତଳା, ଆଉ ଜଲ୍ଦି ବି ସିଝିଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆମେ ସବୁବେଳେ ଚେଷ୍ଟା କରୁ କିଛି ଛୋଟ ଛୋଟ ଜିନିଷରୁ ଆମେ ଭଲ ରେସିପି ବନେଇ ପାରିବା ଆଉ ଆମ ଘରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବା। ଏବେ ଆମର ରେଡ଼ି ହେଇଗଲା। ଏବେ ମୁଁ ଖୋଲା ଛାଡ଼ି ଦେଇଥିଲି, ଆଉ ଘୋଡ଼େଇଲିନି। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ ରଖିଦେଲି। ଟିକେ ଜଲ୍ଦି ଜଲ୍ଦି ଫୁଟିଗଲା, ପାଣି ବି ଟିକେ କମ୍ ହେଇଗଲା। ମୁଁ ତାପରେ ଟିକେ ଥଣ୍ଡା କରି ପ୍ଲେଟ୍କୁ କାଢ଼ିଦେଲି। ଏବେ ଦେଖନ୍ତୁ କେମିତି ବାମ୍ଫ ବି ବାହାରୁଛି। ଆଉ ପ୍ଲେଟ୍କୁ କାଢ଼ିଦେଲି, କେତେ ସୁନ୍ଦର ଦେଖାଯାଉଛି ଆମର ସୋୟା ବଡ଼ିର ଗୋଟେ ସୁଆଦିଆ ରେସିପି। ଆକୁ ଆମେ ସୋୟା ବଡ଼ି ତରକାରୀ କହିପାରିବା, କଷା କହିପାରିବା, ଯାହା କହିପାରିବା, କିନ୍ତୁ ଟେଷ୍ଟ ଜବରଦସ୍ତ। Thank you for watching my video.